ବି ତାଙ୍କର ସବୁ ଇଚ୍ଛା ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଆମ ସ୍ୱପ୍ନ ପଛରେ ଧାଉଥାନ୍ତି। ଘରର ଦୁଃଖ ଜଞ୍ଜାଳ ସବୁକୁ ପିଠିରେ ରଦି ଉପରକୁ ଖସୁଥାନ୍ତି। କି ଖରା କି ବର୍ଷା, ଘରରୁ ବିଦ୍ୟାଳୟ, ବିଦ୍ୟାଳୟରୁ ଘର, ଅହରହ ନିରବଚ୍ଛିନ୍ନ ସେ ଦୌଡ଼ ଦୀର୍ଘ 34 ବର୍ଷର। ସାଇକେଲର ପେଡାଲ ଉପରେ ତାଙ୍କର ଶିରାଳ ପାଦ ଦୁଇଟା ଅନିଚ୍ଛା ସତ୍ତ୍ୱେ ଚାପ ଦେଇ ଚାଲିଥାନ୍ତି। ପୁରିଲା ବ୍ରାହ୍ମଣୀ ନଦୀର ଅନ୍ତ ଫାଡ଼ି ଆଗକୁ ଆଗକୁ ଧାଏ, ଠିକ୍ ନାଁଟିଏ ପରି ବାପାଙ୍କ ଜୀବନ। ଭୟ ଓ ଆଶଙ୍କାକୁ ଗଳାମାଳି କରି ଯେଉଁ ନାଁରେ ଅନେକ ବାର ସବାର ହୋଇଥିବେ ମୋ ବାପା, ସେ କଥା ଆମ ଛଡ଼ା କିଏ ବା ବୁଝିପାରିବ। ନିଜେ ଭଲ ନ ପିନ୍ଧି ଭଲ ନ ଖାଇ ଆମ ଅସଜଡ଼ା ଜୀବନକୁ ସଜାଡ଼ିବାରେ ସବୁ ସଞ୍ଚୟ ସାରି ଦିଅନ୍ତି ବାପା। ଦେହ ପା ଖରାପ ହେଲେ ଡାକ୍ତରଖାନା ଦୌଡ଼ନ୍ତି, କେତେ କେତେ ବିନିତ୍ର ରଜନୀ ନିରବରେ କାଟନ୍ତି, ନିଜ ଭାଗର ସୁଖକୁ ବାଣ୍ଟି ଦେଇ ଦୁଃଖ ସବୁକୁ ନିଜ କରନ୍ତି ବାପା। ତଥାପି ଆମ କମଳ କାନ୍ଧରେ ଦାୟିତ୍ୱ ରଦିବାକୁ କୁଣ୍ଠିତ ହୁଅନ୍ତି ବାପା। ନିଜେ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ସେସବୁକୁ ମୁଣ୍ଡରେ ମୁଣ୍ଡାନ୍ତି, ତାଙ୍କର ଫଟା ପାଦ ଦୁଇଟା ଥକେ ନାହିଁ, ଅବିରତ ଧାଉଁଥାଏ ସକାଳରୁ ରାତି। ଘରର ସମସ୍ତଙ୍କ କଥା ବୁଝି ବୁଝି ଥକି ପଡ଼ିଥିବା ଅବଶ୍ୟ ଶରୀର ଆଉ ଶିରାଳ ପାଦକୁ ବିଛଣାରେ ଲୋଟେଇ ଦେଇ ବଳସାଙ୍କୁ ଥାନ୍ତି ବାପା ପରଦିନ ପାଇଁ। ବଳସାଙ୍କୁ ଥାନ୍ତି ବାପା ପରଦିନ ପାଇଁ।